ବାଲିଯାତ୍ରା ପଡ଼ିଆକୁ ୱାଚ୍ ଟାୱାର ମାଧ୍ୟମରେ ତୀକ୍ଷ୍ଣ ନଜର ରଖାଯାଉଛି। ସୁରକ୍ଷିତ ଯନ୍ତ୍ର ଦ୍ୱାରା ଅସାମାଜିକ ବ୍ୟକ୍ତିମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଚୋର ଓ ଅସାମାଜିକ ବ୍ୟକ୍ତିମାନେ ଯାହାକି କରୁଛନ୍ତି ପୋଲିସ ନଜରକୁ ନିଶ୍ଚିତ ଭାବରେ ଆସିବ। ତେଣୁ ଚୋର ଓ ଅସାମାଜିକ ବ୍ୟକ୍ତିମାନେ ସାବଧାନ ରୁହନ୍ତୁ। ବାଲିଯାତ୍ରା ପରିଦର୍ଶନ ସମୟରେ କୌଣସି ବ୍ୟକ୍ତି ज्योति जाली ओमपी ज्योति जाली ओमपी आपणकर सांग आपण पुलिस दल केन्द्र वर्तमान ज्योति जाली ओमपी आपणकर सांग आपण पुलिस दल Hah?